ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରାର ବିଂଶତମ ଦିବସରେ ଗୁରୁବାର ମାନସିକଧାରୀମାନଙ୍କ ବିଭିନ୍ନ ବେଶ ଯାତ୍ରା ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ଏହି ଅବସରରେ ଅନୁଷ୍ଠିତ ଘଟ ଯାତ୍ରାରେ ମାଙ୍କ ଘଟ ରାଜବାଟି ଯିବା ପରେ ସେଠାରେ ମହୁରୀ ରାଜା ଅଶୋକ କୁମାର ନରେନ୍ଦ୍ର ଦେବ ମାଙ୍କ ପୂଜାର୍ଚ୍ଚନା ଓ ଆଳତି କରିଥିଲେ। ପରେ ପରେ ମାଙ୍କ ଘଟ ବଡ଼ବଜାର, ଖାସ୍ପା ସାହି, କରିବାରୀ ସାହି, କରଣ ସାହି, ଶଗଡ଼ିଆ, ମାର୍ଥା ସାହି ପରିକ୍ରମା କରି ସେଠାରୁ ପୁଣି ପଣ୍ଡିତ ସାହି, କରିବାରୀ ସାହି ଦେଇ ନଡ଼ିଆ ବଜାର ରାସ୍ତାରେ ଅସ୍ଥାୟୀ ମଣ୍ଡପକୁ ପ୍ରତ୍ୟାବର୍ତ୍ତନ କରିଥିଲା। ଘଟ ପରିକ୍ରମା ସମୟରେ ବହୁ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଏହି ଯାତ୍ରା ଅନୁଷ୍ଠିତ ହେବ।